ଏକ ବର୍ଷ ଧରି ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକଙ୍କ ପଦବୀ ପୂରଣ ପାଇଁ ଶେଷରେ ଅଣ୍ଟା ଭିଡ଼ିଲେ ଛାତ୍ରଛାତ୍ରୀ। ଶୋଭାଯାତ୍ରାରେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ ଆସିବା ପରେ ଦାବି ପୂରଣ ହୋଇଛି। ଏହିଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ। ସୂଚନା ଅନୁସାରେ ବାରିପଦା ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମିଶ୍ରିତ ଉଚ୍ଚ ବିଦ୍ୟାଳୟରେ ସମୁଦାୟ 349 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 3 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ଏହି କାରଣରୁ ପିଲାଙ୍କ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ବଢ଼ୁଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମୟ ପାଖେଇ ଆସୁଥିବା ବେଳେ ପାଠପଢ଼ା ହେଉନାହିଁ, ତେଣୁ ତୁରନ୍ତ ଶିକ୍ଷକ ପଦବୀ ପୂରଣ ଦାବି ନେଇ ଛାତ୍ରଛାତ୍ରୀମାନେ ବର୍ଷାରେ ଭିଜି ଭିଜି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବା ପାଇଁ ଆସୁଥିଲେ। ତେଣୁ ଏସ୍ଆଇବିସି ଆସିକରି ଶିକ୍ଷକ ଶିକ୍ଷୟିତ୍ରୀ କମିଯାଇଛନ୍ତି, କମିଯାଇଥିବାରୁ ଆମର ପାଠପଢ଼ା କମ୍ପ୍ଲିଟ୍ ବି ହେଇନି କି ଏଫ୍ ଏ ୱାନ୍ କୋର୍ସ ବି କମ୍ପ୍ଲିଟ୍ ହେଇନି। ଆମର ଏଫ୍ ଏ ୱାନ୍ ପରୀକ୍ଷା 28 ତାରିଖ ହେବାକୁ ଯାଉଛି, ତେଣୁକରି ଆମ ଏଫ୍ ଏ ୱାନ୍ ପରୀକ୍ଷା ହେଇନି। ତେଣୁ ଆମର କମ୍ପ୍ଲିଟ୍ ଏମିତି ଯଦି ପଢ଼ା ହେବ ତେଣୁ ଆମେ ଟେନ୍ ବୋର୍ଡ଼ର ବି ରେଜଲ୍ଟରେ ଖରାପ ରଖିବା, ଭବିଷ୍ୟତରେ କିଛି କରିପାରିବନି। ଆମର କଲେକ୍ଟର ଅଫିସକୁ ଯାଉଛି ଆଜି, ଆମେ ସମସ୍ତ ପିଲା ଏକଜୁଟ ହୋଇକିନା ଯାଉଛେ। 5T ହେଇଥିଲାନି ସ୍କୁଲ କହିଲେ ଯେ ଏଇ ହେଲା ସାର୍ ଆସିବେ, ହେଲେ ଆସିଲେନି ନା। ବର୍ଷେ କାନ୍ତର କହିଲେ ସାର୍ ଆସିବେ, ହେଲେ ଆସିଲେନି। ହଁ, 1-10 ଯାଇ ଅଛି 3 ସାର୍ କି କରିବେ? FA1 FA2 ପରୀକ୍ଷା କାଲି ପରଦିନ ପାଖେଇ ଆସିଲାନି, ଆଉ ଆମେ କିଛି ବି ତ ପଢ଼ିନେ, କିଛି ନାହିଁ ବୁଝିନେ। ଅଧା ରାସ୍ତାରେ ବାରିପଦା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ତହସିଲଦାର ପିଲାମାନଙ୍କୁ ଅଟକାଇ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ସେଠି ତାଙ୍କର କ'ଣ ଟିଚର ସର୍ଟେଜ୍ ଅଛି, ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୁହଁ। ତେଣୁ ସେମାନେ ଗୋଟେ ଲେଖିକି ଦେଇଥିଲେ, ତାଙ୍କର ଚିଫ୍ ଇଞ୍ଜିନିୟର DO ଲେଖିକି ଦେଇଥିଲେ, କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଥିଲେ। ଆମେ ରିସେଣ୍ଟଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠାଇଛୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାକୁ ଟେକ୍ଅପ୍ କରିବା ପାଇଁ। ଆଉ କିନ୍ତୁ ଆଜି ଆମେ ଶୁଣିଲୁ ଯେ ସେ ପିଲାମାନେ କ'ଣ ଆସୁଥିଲେ, ତ ସେ ଟିଚରଙ୍କୁ ପଚାରିଲା ବେଳକୁ ସିଏ କହିଲେ ନାଇଁ ସାର୍, ଆମେ କେବେ କହିନୁ ଆପଣମାନଙ୍କୁ ଟିଚର ଡିପ୍ଲୟ କରିକିରି ଆମ ପିଲାଙ୍କର ପଢ଼ା ଦେଖାରେଖା କରିବା ପାଇଁ, ଆଉ ଆମେ ସାର୍ ଲେଖିକି ଦେଲେ ଆପଣ ଟିକିଏ କନସିଡ଼ର କରିବେ। ଆମେ ତ ମଧ୍ୟ ରାଜି ହେଇଛୁ, ତାଙ୍କର କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଯଦି ପସିବୁଲ୍ ହେବ ଟିଚର ଗୋଟେ ଦୁଇଟା ସବଜେକ୍ଟରେ ଡିପ୍ଲୟ କରିକି ତାଙ୍କର ପଢ଼ା ଯେମିତି ହାମ୍ପର ନ କରିବ ତାର ବ୍ୟବସ୍ଥା କରିବୁ ବୋଲିଥିଲି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ସେଠାରୁ ବିଦ୍ୟାଳୟକୁ ଫେରି ଯାଇଥିଲେ। 10 କ୍ଲାସରେ ପାଠ ପଢୁଛି, ଆମ ସ୍କୁଲରେ ମାତ୍ର 3-4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ ନ ନେବେ ଆମେ ବୋର୍ଡ ଏକ୍ଜାମ ଦେବୁ କେମିତି? ଆମର ରେଜଲ୍ଟ କ'ଣ ହବ ଆଗକୁ? ଆମେ ଭବିଷ୍ୟତ ଆମେ କ'ଣ କରିବୁ? କିଛି ବି କରିବୁନି ନା କ'ଣ? ସାର୍ଙ୍କୁ କହିଲା ବେଳକୁ ହେଡ୍ ସାର୍ କହୁଛନ୍ତି ହଁ ନୋଟିସ୍ ଦିଆ ହେଇଛି, ସାର୍ ଆସିବେ, କେତେ ଦିନ ଆସିବେ, କେତେ ଦିନରୁ କୁହା ହେଉଛି କି ନାହାନ୍ତି ସାର୍ ବୋଲି। ନୋଟିସ୍ ଦିଆହେଇଛି ବର୍ଷେ ଖଣ୍ଡେ ହେଇଗଲାଣି ଦିଆହେଇଛି, କିନ୍ତୁ ଆସୁନାହାନ୍ତି, ଗୋଟେ ବି ସାର୍ ଆସୁନାହାନ୍ତି। ଆମେ ଆଜି ଦାବି ନେଇକି ଆସିଲୁ କଲେକ୍ଟର ଅଫିସକୁ ଯିବା ପାଇଁ କି ଆମକୁ ଟିଚର ଦରକାର, ଯେମିତି ହେଲେ ବି 2 ସପ୍ତାହ ଭିତରେ ଟିଚର ଦରକାର ଆମକୁ, ଆମର କୋର୍ସ ବି ସରିନି ଏପର୍ଯ୍ୟନ୍ତ। ହଁ ଆସିଥିଲେ, ଅଧା ରାସ୍ତାରୁ କହିଲେ କି ହଁ ଆମେ କଲେକ୍ଟର ଅଫିସକୁ ନୋଟିସ୍ ଦେବୁ, ତ ତୁମେ ମାନେ ଯାଅ, ଆମେ ଟିଚର ପଠେଇବୁ କହିଲେ 2 ସପ୍ତାହ ଭିତରେ। ଆମର ଏଜୁକେସନକୁ ହ୍ୟାଣ୍ଡଓଭର ପାଇଁ ପ୍ରୋସେସିଂରେ ରହିଛି, ଆଉ ଚିଠି ମୁଁ ଦେଇଥିଲି ଚିଫ୍ ଇଞ୍ଜିନିୟରଙ୍କୁ ଦେଇଥିଲି, ଏସ୍ସିଙ୍କୁ ଦେଇଥିଲି, ତାପରେ ସେ ଚିଠି କଲେକ୍ଟରଙ୍କ ଅଫିସରୁ ଯାଇକି ମାସ୍ ଆଣ୍ଡ ଏଜୁକେସନକୁ ଯାଇଛି। ଏଜୁକେସନ ହ୍ୟାଣ୍ଡଓଭର ହେଲା ପରେ ସେପଟୁ ଟିଚର ଆସିବେ ବୋଲି କହୁଥିଲେ। 3 ଜଣ ଟିଚର ଭିତରୁ ଆମର ଯେଉଁ ଅଫିସିଆଲି କ୍ଲର୍କ ମଧ୍ୟ ନାହାନ୍ତି, ତେଣୁ କିରାନୀ କାମ ମଧ୍ୟ କରିବା ପାଇଁ ପଡ଼ୁଛି। ଆମର ତ 3 ଜଣ ଟିଚର, 3 ଜଣରେ ଆପଣଙ୍କର 339 ପିଲା, ତାଙ୍କର ସବୁ ଡାଟା ଏଇ ଯେଉଁ ଆଡ଼ମିସନ ଫିଲ୍ଅପ୍ କଲାବେଳକୁ, ଆଉ ତେଣୁ ମ୍ୟାକ୍ସିମମ୍ ସମୟ ଆମେ କାଗଜପତ୍ର କାମରେ ରହିଲୁ। ତେବେ ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଯଦି ଏହିଭଳି ସମସ୍ୟା ରହେ ତେବେ ରାଜ୍ୟରେ ପଛୁଆ ଅଞ୍ଚଳରେ କିଭଳି ଅବସ୍ଥା ଥିବ ତାହା ଏଇଥିରୁ ବେଶ୍ ଅନୁମାନ କରିହେଉଛି।